ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଇଭିନିଂରେ ମୋ ଦିଅର କହିଲେ, "ଭାଉଜ, ଗୋଟେ ମକାର କିଛି ଆଇଟମ୍ କର, ଆମେ ସନ୍ଧ୍ୟାବେଳେ ଆଜି ଖାଇବା।" ହଉ, ଠିକ୍ ଅଛି, କ'ଣ କରିବି ଭାବିଲି। ସକାଳେ ଝିଅକୁ ଟିଫିନ୍ ଦେଇଥିଲି ମକା ସିଝେଇକିନି ଆଉ ମକା ସିଝା ଥିଲା। ବୋଲେ ହଉ, ଠିକ୍ ଅଛି, କ'ଣ ଗୋଟେ କରିଦେବା, ଏଥିରେ ଖାଇଦେବା। ଆଉ ତାପରେ ଆଣିଲି ସବୁ, ତାକୁ କାମ କଲି, ମକା ସାଲାଡ଼ କରିଦେବା, ଖାଇବା। ଆଉ ହଁ, ଠିକ୍ ଅଛି, ଶୀଘ୍ର ବନାଅ, ଭୋକ କଲାଣି, ଖାଇବା। ସେଇଠୁ ମୁଁ ଆଣିଲି, ପିଆଜକୁ ଚୁନ ଚୁନ କରି କାଟିକି ରଖିଲି। କାକୁଡ଼ି ଆଣିଲି, କାକୁଡ଼ିକି ଭଲ କିନି ତାକୁ ଚୋପା ଛଡ଼େଇ ଦେଲି। ବିଲାତି ଆଣିଲି, ତାକୁ ଧୋଇ ଧାଇକି ସେଠି ଥୋଇଲି। ଦେଖନ୍ତୁ, କାକୁଡ଼ି ବି କାଟିଲି ଚୁନ ଚୁନ କରି। କାକୁଡ଼ି ଭଲ କିନି ତାକୁ ସାଇଜରେ କାଟିଲି। ତ ପିଆଜ ଚୋପା ଛଡ଼େଇ ସେଠି ସାଇଡ଼ରେ ରଖିଛି। ବିଲାତି, କାକୁଡ଼ି ସବୁକୁ ତାକୁ ସେଇଠି ସବୁ ସାଇଜ୍ କରି, ଧୋଇ ଧାଇ ସଫା କରିକି ପୁରା ରଖିଲି। ତାକୁ ବସି କାଟିଲି। ମକା ମୁଁ ଛଡ଼େଇକି ରଖିଦେଇଥିଲି ଆଗରୁ। ଏବେ ବିଲାତି କାଟିଲି। ବିଲାତିକି ସଫା କରି ରଖିଥିଲି, ତାକୁ ବି କାଟିଦେଲି। ଚୁନ ଚୁନ କରି କାଟିଲି ବିଲାତି। ପିଆଜକୁ କାଟିକି ଥୋଇ ଦେଇଛି ସେପଟେ। ପିଆଜ କଟା ସରି, ବିଲାତି ବି କଟା ସରିଗଲା। ଏବେ ତାପରେ କଞ୍ଚା ଲଙ୍କା ଆଣି, ଧନିଆ ପତ୍ର ଆଣି କାଟିଲି। ଧନିଆ ପତ୍ରକୁ ଧୋଇକିନି ସେପଟେ ରଖିଥିଲି। ଧନିଆ ପତ୍ର ଆଣି କାଟିଲି। ଦେଖନ୍ତୁ, ଆପଣମାନେ ଏମିତି କେବେ କରିଛନ୍ତି କି ନାହିଁ, ମୋତେ ଜଣେଇବେ ନିଶ୍ଚିତ, କେମିତି ଲାଗେ। ମୋତେ ତ ଏଇଟା ବହୁତ ପସନ୍ଦ, ସେଥିପାଇଁ ମୁଁ କହିଲି ଏଇଟା କରିଦେବି ଆଜି। ତାପରେ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିଦେଲି। ମୋତେ କହୁଛନ୍ତି, "ନାଇଁ, ଅଳ୍ପ ଲଙ୍କା ପକାଅ।" ମୁଁ ତିନିଟା ଲଙ୍କା ଆଣିଥିଲି କାଟିବା ପାଇଁ। ସେ ମୋତେ କହୁଛନ୍ତି, "ନାଇଁ ନାଇଁ, ଅଳ୍ପ ପକାଅ, ଝିଅ ଖାଇବ, ଅଳ୍ପ ପକାଅ।" ଝିଅ ଏଇ ପିଆଜ, କାକୁଡ଼ି ଏସବୁ ପଡ଼ିଲେ ସିଏ ଖାଇବନି କେବେ। ତାର ମକା ସିଝା ହେବ, ଛଡ଼ା ହେବ। ତାପରେ ତାର ଏଇଟା ତା ପାଇଁ ଛଡ଼ା ହେଉଛି, ଝିଅ ପାଇଁ। ମକା ପଛରେ ମନ ନଥିଲା ତା ପାଇଁ ଛଡ଼େଇବାକୁ। ତାର ଟିକେ ଉପରେ ଚାଟ୍ ମସଲା ପଡ଼ିବ ଆଉ ବ୍ଲାକ୍ ସଲ୍ଟ ଟିକେ ପଡ଼ିବ, ବାସ୍, ଝିଅର ସେତିକି। ସେ ଲଙ୍କା, ପିଆଜ, ବିଲାତି, କାକୁଡ଼ି ଏସବୁ ପଡ଼ିଲେ ସେ ଖାଇବନି। ସେଥିପାଇଁ ମୁଁ ତା ପାଇଁ ଅଲଗା କଲି। ଏଇଠି ଦେଖନ୍ତୁ, ସବୁ ସାଇଜ୍ କରି ମୁଁ କେମିତି ଥୋଇ ଦେଇଛି ପାଖରେ। ମକା ଛଡ଼େଇକିନି, କାକୁଡ଼ି କାଟିକିନି, ବିଲାତି, ଧନିଆ ପତ୍ର, ପିଆଜ ଏବେ ସବୁ ତା ଉପରେ ପକେଇଦେବି। କାକୁଡ଼ି ପକେଇଲି, ତାପରେ ବିଲାତି ପକେଇଲି, ତାପରେ ପିଆଜ ଟିକେ ପକେଇଲି, କଞ୍ଚା ଲଙ୍କା ପକେଇଲି। ତାଙ୍କର, ଆମ ଦିଅର ବାବୁ, ସିଏ ଖାଇବେ ଟିକେ ଲଙ୍କା କମ୍, ସେଥିପାଇଁ କହିଲେ, "ଲଙ୍କା ଟିକେ ନାକୁ ପକାଅ ଭାଉଜ।" ତାପରେ ଧନିଆ ପତ୍ର ଟିକେ ପକେଇଲି, ଚାଟ୍ ମସଲା ଟିକେ ଉପରେ ପକେଇଦେଲି, ବ୍ଲାକ୍ ସଲ୍ଟ ଟିକେ ଆଣିକି ପକେଇଦେବି, ପକେଇଦେଲି ତା ଦେହରେ। ତାକୁ ମୁଁ ଭଲସେ ଫେଣ୍ଟି ଦେବି ଏବେ ସେ ଚାମଚ ସାହାଯ୍ୟରେ। ଭଲ କିନି ଫେଣ୍ଟି ଦେଲେ ଆମ ଦିଅର ବାବୁଙ୍କୁ ଦେଇଦେବି। ଦେଖିବେ, ଏଇଟା କେତେ ଭଲ ଲାଗେ। ଏମିତି କମ୍ ସମୟ ପାଇଁ ଏଇଟା ବହୁତ ଭଲ ଜିନିଷ। ଦେହକୁ ଭଲ, ଖାଇବାକୁ ପାଟିକୁ ବି ଭଲ, ସବୁ ଭଲ। ଥରେ ବନାନ୍ତୁ, ତାପରେ କହିବେ କେମିତି ଲାଗେ। ଆମର ପ୍ରସ୍ତୁତ ହେଇଗଲା ଏବେ ମକା ସାଲାଡ଼। ରହିଲି, ଜୟ ଜଗନ୍ନାଥ।